ଗାଡ଼ି ର ଆକ୍ସିଡେଣ୍ଟ ହେଇଛି ଆଉ ଆମେ କିସ କରିବି ଆମେ ଏକାଟିଆ ଲୋକ ଆଉ ଭିକ ମାଗି ତ ଯାଉଛୁ ଆଉ କ'ଣ କରିବା ଆମ ଘର ଦ୍ୱାର ତ ଭାଙ୍ଗି ଗଲାଣି ଆଉ ମୁଁ ଏକାଟିଆ କିଛି କରିପାରୁନି ଆଉ କେହି ଜଣେଇବି ବାପୁ ତମ ତ ଜଣୁଛୁ ଆଉ କିସ କରିବି ମୋତେ ଡାକୁ କରୁଛୁ ଆଉ କିସ କରିବି ଆମର ଇଣ୍ଡିକା କାର୍ ଗୋଟେ ମାନେ ବାଡ଼େଇକି ଭାଙ୍ଗିଦେଲା ଗୋଡ଼ଟା ଆଉ ଏ ବାବଦରେ ଯାଇକି ମୁଁ ବାଲେଶ୍ୱର ହସ୍ପିଟାଲରେ ପଡ଼ିଥିଲି ଯାଇକି ଅପରେସନ୍ କରିଥିଲି ଯେ ରିଅପରେସନ୍ ସାର୍ କହିଲେ ନହେଲେ କହିଲେ କଟକ ପଳା ମୁଁ କହିଲି ସାର୍ ପଇସା ତ ପତ୍ର ନାହିଁ ମୁଁ କ'ଣ କେମିତି ଯିବି ଆଉ ସେଇଠୁ ମୋର ଆଉ ଯାଇପାରୁନାହିଁ ଆଉ ଆଜ୍ଞା ଗୋଟେ ଘର ଦ୍ୱାରା କେମିତି ଇଏ କରିବି ମାନେ ଚିକିତ୍ସା ହେଇପାରିବି ସହଜରେ ଲୁଗାପଟା ବି ଛିଣ୍ଡିଗଲାଣି ସିଏ କ'ଣ ଜଣେଇଥିଲି ସେ କହିଲେ ବାବାକୁ ଆସିନାହିଁ ଆଜ୍ଞା ଘର ଟିକେ ପଲା ଟିକେ କରିବା ଆଉ କ'ଣ ଟିକେ ମୋର ଟିକେ କ'ଣ ଟିକେ ଇଏ ଆମର ସହାୟତା ଟିକେ ଦେବେ ମୁଁ କେଉଁଠି କଟକ ଟିକେ ଯିବି ସେ ରୋଡ଼ଟା ଖୋଲିବି ଆଉ ସେଇଟା ଆମେ ଚାହିଁଛି ଆଉ କିସ କରିବା ଆଉ ପଦାରେ ରହିଛି ଆଉ କ'ଣ ଆଉ ଛୁଆ ପିଲା ତ ନାହାନ୍ତି ଆଉ କିସ କରିବା